ଆଜି ଗୋଟେ ମୋ ଭେଣ୍ଡିର ରେସିପି ତିଆରି କରିବି, ଆମ ବାଡ଼ିର ଭେଣ୍ଡି। ଆକୁ ମୁଁ ଏମିତି ଚିରି ଦେଇଛି, ଦେଇକି ଧୋଇକି କାଟିକି ରଖିଛି। ଏଠି ମୁଁ ଟିକେ ହଳଦୀ ଦେଇଦେବି, ତାପରେ ଟିକେ ଲଙ୍କା ଗୁଣ୍ଡ ଦେଇଦେବି, ତାପରେ ଟିକେ ବେସନ ଦେଇଦେବି, ତାପରେ ଏଠି ଟିକେ କର୍ଣ୍ଣଫ୍ଲୋର ଦେଇଦେବି। ଆପଣ ଥିଲେ ଏଠି ଚାଉଳ ଗୁଣ୍ଡ ବି ଦେଇପାରିବେ। ତାପରେ ଏଠି ଟିକେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଯାହା ସବୁ ଗୁଣ୍ଡ ଥିବ ଦେଇଦେବି। ତାପରେ ଏମିତି କରିକି ଭେଣ୍ଡି ସହିତ ମିଶାଇଦେବେ। ତାପରେ ଏଠି ଟିକେ ଭିନେଗାର ଦେଇଦେବେ। ଆପଣ ଚାହିଁଲେ ଏଠି ଲେମ୍ବୁ ରସ ବି ଦେଇପାରିବେ। ପୁରା ଶୁଖା ଶୁଖା ହେଇଛି। ବର୍ତ୍ତମାନ ଲାଷ୍ଟରେ ଲୁଣଟା ଦେବେ, ଦେଇକି 5-10 ମିନିଟ୍ ଛାଡ଼ିଦେବେ। ବର୍ତ୍ତମାନ ତେଲଟା ଗରମ ହେଇଯାଇଛି, ତେଲ ଭେଣ୍ଡି ଗୁଡ଼ାକୁ ଦେଇଦେବା। ବର୍ତ୍ତମାନ ମୋ ଭେଣ୍ଡି ଗୁଡ଼ାକ ଦେଖନ୍ତୁ କି ସୁନ୍ଦର କ୍ରିସ୍ପି ହେଇଯାଇଛି। ତାପରେ ମୁଁ ଏଠୁ ଛାଣିଦେବି, ଟିକେ ସମୟ ରଖିବି, ତେଲଟା ବାହାରିଯିବ। ଏମିତି କରିକି ଖାଇବେ, ବଢ଼ିଆ ଲାଗିବ। ପଖାଳ ଭାତ, ଗରମ ଭାତ ସହିତ ବି, ରୁଟି ସହିତ ବି ଖାଇଲେ ଭଲ ଲାଗିବ। କେତେ ସୁନ୍ଦର କ୍ରିସ୍ପି ହେଇଛି, ଆଉ ବାଡ଼ି ଭେଣ୍ଡି ତ ଅତି ସ୍ୱାଦିଷ୍ଟ। ଭେଣ୍ଡିର ମୁଁ ଆହୁରି ବହୁତ ପ୍ରକାର ରେସିପି ଦେଖେଇଛି, ଆଉ ଏଇଟା ହେଉଛି କୁରକୁରେ ଭେଣ୍ଡି। ପୁରା କୁରକୁରି କୁରକୁରି ଲାଗିବ। ଆପଣମାନେ ମୁଁ ଯେମିତି ବନଉଛି ଆପଣମାନେ ବି ସେମିତି ବନେଇବେ, ଖାଇକି କମେଣ୍ଟ ମାଧ୍ୟମରେ ଜଣେଇବେ, ଲାଇକ୍ କରିବେ, ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଭଲରେ ଥାଆନ୍ତୁ ସମସ୍ତେ, ସୁସ୍ଥରେ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ। ଏତେ କି ସୁନ୍ଦର କୁରକୁଟ କୁରକୁଟ କରିଛି, କମ୍ ସମୟରେ ବି ହେଇଯିବ, ଆଉ ଖାଇବା ପାଇଁ ଟେଷ୍ଟି ବି ଲାଗିବ।
टिके तेलटा को एमती करदे तेलटा ता गड़ी गले ता काट दे बर्तमान प्रस्तुत हो गला कुरकुरे भेंडी देखु खर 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 क्रिस्पी पूरा क्रिस्पी भेंडी भजा मुझे बनई आपण मैंने भी से बनइबे निश्चय थे बनई खाई मत कमेंट मध्यम जनवे आपण मैंने जमार कमेंट करूना कमेंट करेंगे लाइक करेंगे और सब्सक्राइब करने को जमार भूल भी नहीं।